ହ୍ୟାଲୋ ହାଏ ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ କରୁଛି ଅନିକାଡ଼େମିକୁ। ଫ୍ରେଣ୍ଡସ୍, ଅନିକାଡ଼େମି ପ୍ଲସ୍ ପ୍ଲାଟଫର୍ମରେ ଆପଣଙ୍କ ପାଇଁ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଗ୍ରାମାର ଏକ ନୂଆ କୋର୍ସ ଆରମ୍ଭ ହେବାକୁ ଯାଉଛି। ଏହି କୋର୍ସ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇବି, ଯଦି ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଓଏସ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣମାନେ OSSSC ARI ଅମିନ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଓଡ଼ିଆ ଗ୍ରାମାରରୁ ବହୁତ କୋଶ୍ଚିନ୍ସ ଆସେ। ସୋ ଫ୍ରେଣ୍ଡସ୍, ସେ ସବୁକୁ ଆପଣମାନେ ଏଇ ଗୋଟିଏ କୋର୍ସ ମାଧ୍ୟମରେ କଭର୍ କରିପାରିବେ। ଚାଲନ୍ତୁ ଆପଣଙ୍କୁ ଜଣାଇବି ଏଇ କୋର୍ସରେ ଆପଣମାନେ କ'ଣ କ'ଣ ପାଇବେ, ଆଉ ଅନିକାଡ଼େମିରେ ଆଉ କ'ଣ କ'ଣ ଫ୍ୟାସିଲିଟି ରହିଛି ଯାହାକି ଆପଣମାନେ ଆକ୍ସେସ୍ କରିପାରିବେ। ସୋ ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ଅନିକାଡ଼େମି ଲର୍ଣ୍ଣିଂ ଆପ୍ଲିକେସନ୍ରେ ମୋତେ ଫଲୋ କରିବାକୁ ପଡ଼ିବ, ଅନିକାଡ଼େମି ଲର୍ଣ୍ଣିଂ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ରେଫରାଲ୍ କୋଡ଼୍ ମନେ ରଖିବେ, BBJI12, ଯେଉଁଠି ଆପଣଙ୍କୁ 10%ର ଡିସ୍କାଉଣ୍ଟ ବି ମିଳିବ। ଆପଣଙ୍କୁ ଜଣାଇବି ଓଡ଼ିଆ ଗ୍ରାମର ଏଇ ଯେଉଁ କୋର୍ସ ଅଛି, ଏ କୋର୍ସ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଶବ୍ଦ, ପଦ, ବିଶେଷ୍ୟ, ସର୍ବନାମ, ବିଶେଷଣ, ବିପରୀତ ଶବ୍ଦ, କ୍ରିୟା, ପ୍ରତିଶବ୍ଦ, ଲିଙ୍ଗ, ଅବୟ, ଏକପଦୀକରଣ, ସମାସ, କାରକ, ବିଭକ୍ତି, ରୂଢ଼ି, ସମଚାରିତ ଶବ୍ଦ, ସନ୍ଧି, ଅଳଙ୍କାର, ଆଉ ଫ୍ରେଣ୍ଡସ୍, ଆପଣଙ୍କର ପୂର୍ବବର୍ଷମାନଙ୍କରେ ଯେଉଁ ପ୍ରଶ୍ନ ଆସିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆମେ ତାକୁ ଡିସ୍କସନ୍ କରିବା। ଆଉ ପ୍ରତ୍ୟେକ ତିନି ଚାରୋଟି କ୍ଲାସ୍ ପରେ ଫ୍ରେଣ୍ଡସ୍, ଆମର ଗୋଟେ ଗୋଟେ ଡାଉଟ୍ କ୍ଲିୟରିଂ ସେସନ୍ ବି ହେବ। ସପୋଜ୍ ଫ୍ରେଣ୍ଡସ୍, ଆପଣ ବିଭକ୍ତି ପଢ଼ିଲେ ଆଉ ଗୋଟେ କ୍ଲାସ୍ରେ ଆପଣ ବୁଝିପାରିଲେ ନାହିଁ, ତେବେ ଆ ପରେ ଯେଉଁ ଡାଉଟ୍ କ୍ଲିୟରିଂ ସେସନ୍ ହେବ, ସେଥିରେ ଆପଣଙ୍କର ବିଭକ୍ତିକୁ ନେଇକି ଥିବା ଯାହା ବି କିଛି ଡାଉଟ୍ସ ଅଛି ସେସବୁ ବି କ୍ଲିୟର୍ ହୋଇଯିବ। ଆପଣଙ୍କୁ ଜଣାଇବି ଆମେ ବହୁତ ସାରା କୋର୍ସ ମଧ୍ୟ ଲଞ୍ଚ କରିଛୁ, ଯେମିତିକି ASO ସେକ୍ରେଟେରିଏଟ୍ ଫାଷ୍ଟ ଟ୍ରାକ୍ କୋର୍ସ ଅଛି, ଜଏନ୍ କରିପାରିବେ। ଆମର ଦୃଷ୍ଟି ନାଁରେ କମ୍ପ୍ରିହେନ୍ସିଭ୍ ଆଡ଼ଭାନ୍ସ କୋର୍ସ ରହିଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଜଏନ୍ କରିପାରିବେ। ଆଉ ଆପଣଙ୍କୁ ଜଣାଇବି ARI ଆଣ୍ଡ ଅମିନ ପାଇଁ ମଧ୍ୟ ଆପଣମାନେ ଅନିକାଡ଼େମିରେ ପ୍ରିପାରେସନ୍ କରିପାରିବେ। ଏଥିପାଇଁ ଫ୍ରେଣ୍ଡସ୍, ଅନିକାଡ଼େମିକୁ ସବସ୍କ୍ରିପ୍ସନ୍ ବା ଅନିକାଡ଼େମିରେ ଆପଣଙ୍କୁ ସବସ୍କ୍ରିପ୍ସନ୍ ୟା ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣମାନେ 24 ମନ୍ଥସ୍ ପ୍ଲାନ୍, 12 ମନ୍ଥସ୍ ପ୍ଲାନ୍, 6 ମନ୍ଥ ପ୍ଲାନ୍, 3 ମନ୍ଥସ୍ ପ୍ଲାନ୍, 1 ମନ୍ଥ ପ୍ଲାନ୍କୁ ଆକ୍ସେସ୍ କରିପାରିବେ। ରେଫରାଲ୍ କୋଡ଼୍ ମନେ ରଖିବେ BBJI12। ତେଣୁ 3 ନଭେମ୍ବରରୁ ଆରମ୍ଭ ହେଉଥିବା ଓଡ଼ିଆ ଗ୍ରାମାର ଏହି ନୂଆ କୋର୍ସକୁ ନିଶ୍ଚିନ୍ତ ଜଏନ୍ କରନ୍ତୁ। ଧନ୍ୟବାଦ।